परिचय सुनिल शुणिली परा मत तो विश्वास होनी मु जुआड़े जाउची तुमे सियाड़े चले जाउछ शुणुची बोलते तुम पछे पछे जाउची जानिछ ना सुनले कि जानती जे ओ जानिछ हम राज्य अछि जयगढ़ हां बीरा राजा विजय नरसिंहकर ज्येष्ठ पुत्र नाम होचे विकासमा सतरी बीरा तब ना जेमिति तमे देखिबा को मते सेमिति तमे ना भारी सुंदर रसिकाने मत राज्य मानिबा हेला मु तुम परिचय दे सारछि तमे तुम परिचय ते बने ए बीरा मो परिचय सुनिबा हां ठीक अछि बीरा ताहेले मो परिचय सुना कहूची कहूना अरे कुहा देरी तो कना कर श्रवण कहूची ठिकाना सुनछ बीरा हम सुनछि प्रतापगढ़ राजनंदिनी दिव्य श्री नवीना प्रतापगढ़
ପଚାରୁଛ ଆଉ ଶୁଣିବାର ତମର ଇଚ୍ଛା ନାହିଁ ଆରେ ଯଦି ଶୁଣିବନି ତାହେଲେ ମୁଁ କହିବି ଯା। ଆରେ ବାବା ରୁହ ରୁହ। ଆରେ ମୁଁ ଶୁଣୁଛି କହୁନ। ତୁ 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 ଏମିତି କବିରା ଧରି ନେଲୁ ହାତ ମୋରା ଉତାରିଲୁ ନଦୀ ଜଳୁ ରହିଲା ପ୍ରାଣ। ମୁଁ ଭାସନ୍ତି ନଦୀ ଜଳେ ମରିଛନ୍ତି କେତେବେଳେ ଜୀବଦାନ ଦେଇଦେଲ ମତେ ଆପଣ ଜୀବନ ଶରୀର ତୁମ ଅଧିକାର ଜୀବନ ଶରୀର ତୁମ ଅଧିକାର ସବୁ ବନ୍ଧି ବାନ୍ଧି ନିଅ ଚୁରିରେ ମନ ଦେଇଦେଲି ମୁଁ ତତେ ଦେଇଦେଲି ମୁଁ ତତେ ଦେଇଦେଲି ମୁଁ ତତେ ଦେଇଦେଲି ମୁଁ ତତେ। ଏ ବୀର କଣ ହେଲା? ମୋ ନାଁ ହେଉଛି ଦିବ୍ୟଶ୍ରୀ ହଁ ଆଉ ମୋ ପିତା ହେଉଛନ୍ତି ସୁବ୍ରତ ସେନ। ସୁବ୍ରତ ସେନ। ହଁ ବୀର ଆଉ ମୋ ରାଜ୍ୟ ହେଉଛି ପ୍ରତାପଗଡ଼। ପ୍ରତାପଗଡ଼। କୁଆଡ଼େ ମୋ ପରିଚୟ ତମେ ଭଲ ଭାବରେ ଶୁଣିଲନି ମ? ଆରେ ବାବା ତୁମ ପରିଚୟ ମୁଁ ଠିକ ଭାବରେ ଶୁଣିଥିଲି। ନାଇଁ ଶୁଣିନ ସବୁବେଳେ ତ ଏପଟେ ସେପଟେ ଇଆଡ଼େ ସିଆଡ଼େ ଘୁରି ବୁଲୁଛ। ଆରେ ନାଇଁ ମା ସତରେ ମୁଁ ଭାବୁଥିଲି ମା ଗୋଟେ କଥା। କଣ ଜାଣିଛ ଭାବୁଥିଲ? ଗୋଟେ ଖୁସିର କଥା ଅଛି ମା। କଣ କହୁନ ଯେ? ଜାଣିଛ ମୋ ପଡ଼କୁ ଆସିବା ସମୟରେ ମୋ ମା କହୁଥିଲେ କଣ କହୁଥିଲେ? ମୋ ପାଇଁ କଣ ତମ ପାଇଁ? ଶୁଣ ସେ କଥା ନା ସମାଜରେ ତୁମକୁ ନିଶ୍ଚୟ କହିବି। ବୀର ହଁ ମା କାହିଁକି ନା ମୋତେ ଅନେକ ଦିନ ଭ୍ରମଣ କରିବାକୁ ଅଛି। ଆଉ ଗୋଟେ କଣ କହୁଥିଲ? ଏତିକି ଦେଖା ତମେ ମୋତେ ମନ ଦେଇ ସାରିଲଣି। ଏ ବୀର ହଁ ସତ୍ୟ କହୁଛି ନା ଯେତେବେଳେ ତମେ ମତେ ହାତରେ ହାତ ଧରି ସେ ପାଣିରୁ ଉପରକୁ ଆଣିଲ ଆଚ୍ଛା ସେଇ ସମୟରୁ ମୁଁ ତମକୁ ମୋ ମନ ପ୍ରାଣ ଦେଇ ସାରିଛି। ତମ ମନ ନା ତମ ପାଖରେ ରଖିଥାଅ ବୁଝିଲ ମୋର ଦରକାର ନାହିଁ ବା। ହଁ କାହିଁ ସେମିତି କଥା କହୁଛ ମ? ଆଉ କେମିତି କହିବି ସେ ତମ ମନ ରଖିଲା ମୋ ଠାରେ ତମ ମନ ରଖିଲା ମୋ ଠାରେ ମୁଁ ତ ତୁମର ହେବିନି ମୁଁ ପରଦେଶୀ ନାଗର ପରଦେଶୀ ନାଗର ତାର ଚାନ୍ଦିନୀ ପରଦେଶୀ ନାଗର ତୁ
ସତରେ ପାଗଳ ନା କଣ ମ ହଁ କହୁନ ହଁ ବୀର ମୁଁ ନା ତମ ପାଇଁ ସତରେ ପାଗଳି ହେଇଗଲିଣି। ଏଇ ଦେଖ ଏ ଟିକକ ଦେଖରେ କେତେ ଗୁଡେ ସ୍ୱପ୍ନ ଦେଖି ସାରିଲୁଣି। ହଁ ବୀର ତମେ ଯେତେ ଚେଷ୍ଟା କରିବି ମୁଁ ତୁମକୁ ଭଲ ପାଇବିନି ବୁଝିଲ। ପାଇବାକୁ ହବ ପାଇବାକୁ ହେବ ହବରେ ତୁମେ ଖାନ କେନ ନାଚବନା ବିଦାଇ ଯାଏ ବସନା ମଧୁପତି ଆଲାରେ ରମନା ତୁମେ ପାନା মনু হাই তোমা মায়ুরা মনু হাই তোমা মায়ুরা তোমার সাথে না জীবিনে পরদেশি নগর পরদেশি নগর তুমি তোর জানে পরদেশি নগর তুমি তোর জানে ଜାଣିଛ ତୁମେ ହଉଛ ପ୍ରତାପଗଡ଼ ରାଜନନ୍ଦିନୀ ଜଣେ ଆସୁଣା ବ୍ୟକ୍ତିକୁ କଣ ମନ ଦେଇଦେବାଟା ଠିକ ହେବ। କଣ କହିଲ ଜଣା ଆସୁନା? ହଁ ଏ ବୀର କଣ ହେଲା ତମେ ଆଉ କଣ ଜଣା ଆସୁନା ଅଛ? ଆରେ ବାବା ମୁଁ ପରିଚୟ ସିନା ଦେଇଛି ହେଲେ ତୁମ ମୋ ମନର କଥା କଣ ତମେ ଜାଣିଛ? ବୀର ହଁ ତମ ପରିଚୟରେ ଏତିକି ମାନେ ତମର ପରିଚୟରେ ଏତେ ପରିମାଣରେ ତମର ଶୁଦ୍ଧତା ଅଛି ଯେ କହିହବନି। ସତ ବୀର ଜୟଗଡ଼ କଥା ଏ ସାରା ସଂସାରରେ ବିଖ୍ୟାତ। ସତରେ ଏ ବୀର କଣ ହେଲା? କାହିଁ ମୋ ପ୍ରେମ ବିଷୟକୁ ଅସ୍ୱୀକାର କରୁଛ ଯେ? ଆରେ କହିଲି ପରା ଆରେ କାହିଁକି ମତେ ଭଲ ପାଉଛ କହିଲ? ଏ ଟିକେ କଥା କରି ହାତ ଟିକେ ଧରିଦେଲି ବୋଲି ତମେ ମତେ ଭଲ ପାଇ ବସିଲଣି। ହଁ ଆରେ ମୁଁ ଜାଣିଛି ମା ତମ ଭଳି ଝିଅ ମାନେ ଭଲ ପାଆନ୍ତି କେତେ ଦିନ ତାପରେ ଭୁଲି ଯାଆନ୍ତି। ଆରେ ସଖୀ ହଁ ଦେଖୁନ ଇଏ କଣ କହୁଛନ୍ତି? ତମ ଭଳିଆ ଝିଅ ମାନେ ଭଲ ପାଇ କିଛି ଦିନ ପରେ ଭୁଲି ଯାଆନ୍ତି କହୁଛନ୍ତି। ସାଦେକିଲା ଦେଖୁ ସଖୀ ଏ କେମିତିଆ କଥା ମ? ଏ ବୀର କଣ ହେଲା? ମୁଁ ସେମିତିଆ ଝିଅ ନୁହଁ ମ। ସେମିତିକା ଝିଅ ନୁହଁ? ନାଇଁ ହେଲେ ତମେ ଯେମିତିକା ଝିଅ ହେଇଥାଅ ମୁଁ ତୁମକୁ ଭଲ ପାଇବିନି ମାନେ ଜମାରୁ ଭଲ ପାଇବିନି। ମୁଁ ଯାଉଛି ମୋ ରାସ୍ତାରେ ହେଲା। ବୀର ପୁଣି କଣ ହେଲା? हे आस हे वीर ଆଚ୍ଛା होइन मेल खेलिबा प्रेम खेला मु तुमार हेबी हे पूजारिणी तुमे मो ईश्वर ଆରେ ଜମାରୁ ହେବିନି ହେଲା। हे आस हे वीर होइन मेल खेलिबा प्रेम खेला आस हे वीर होइन मेल खेलिबा प्रेम खेला तुमार हेबी हे पूजारिणी तुमे मो ईश्वर
ତମ ସହିତ ଗେଲ କରିବେ ଏଠି ମତେ ଯିବାକୁ ଦଉନା କଥା କଥାରେ ବୀର ରାଗ ନାହିଁ କଥା କଥାରେ ବୀର ରାଗ ନାହିଁ କରୁଛି ତମ ଶରଣ ତୁମର ହେ ବିନେ ପୂଜାରିଣୀ ତୁମେ ମୋରି ତୁମର ହେ ବିହ ପୂଜାରିଣୀ ତୁମେ ମୋରି ଶରଣ ସତରେ ତୁମେ ପୁରାପୁରି ପାଗଲ ହେଇଯାଇଛ ହଁ ମୁଁ ପାଗଳ ହେଇଯାଇଛି ତମେ ତ ପାଗଲ ହେଇଛ କଣ ତୁମେ ମତେ ପାଗଲ କରିବ ନା କଣ ବୀର ହଁ ମୁଁ କାହିଁକି ତମ ପାଗଳ କରିବି ଯେ ଆରେ କହିଲି ପରା ମୁଁ ତୁମକୁ ଭଲ ପାଇବିନି ବୋଲି ପାଇବାକୁ ହବ ଜମାରୁ ପାଇବିନି ଏ ବୀର କଣ ହେଲା କାହିଁ ଏତେ ନିଶ୍ଚୟ ହଉଛ କି ଜାଣି ଆଲୋ ଏ ସଖୀ ପାୟଲ ଦେଖୁନ ଯେତେ କହି ବୁଝେଇଲେ ବି ଏ ବୀର ମୋ କଥା ଶୁଣୁନାହାନ୍ତି କି ମାନୁନାହାନ୍ତି ସତେ କିଲୋ ଆଲୋ ଏମିତି କଣ କଲେ ଇଏ ବୁଝିବି କେ ଜାଣି କହୁନ ଲୋ କଣ କହିବ ଆଲୋ ଏ ଶ୍ରାବଣୀ ବାପା ଏମିତି କଣ କହିଲେ ଇଏ ମୋ କଥା ମାନିବି ଲୋ ଲେ ବାପା ତୁ ଯୁବକ ନା ଜାଣିଥିଲି ତୁମକୁ ନାଟକ କରିଥିଲ ସତେ ନା କଣ ଲୋ ହଁ ତାଙ୍କୁ ଟିକେ ଭଲ କି ବୁଝାଅ ଆଉ କେମିତି ବୁଝେଇବି ଲୋ ଯାହା ମନରେ ଥିଲା ସବୁ ତ କହିସାରିଲେଣି ମତେ ତ ଲାଗୁଛି ସେ ଯୁବକର ପୋକା ସତରେ ଏମିତି ସୁନ୍ଦର ଝିଅ ଦେଖି ମନା କରୁଛି ବେଶୀ କଥାବାର୍ତ୍ତା କର ନା କହୁଛି ମୋ ସହିତ ତମେ ଯିବ ନା ଏଠି ନା ମୁଁ ଯିବିନି ଚାଲ ଚାଲି ସଖୀ ମେଲେ ଚାଲ ଚାଲି ସଖୀ ମେଲେ ଏ ମତେ କି ପାଇଁ କରୁ କଟାଲ ଏ ମତେ କି ପାଇଁ କରୁ କଟାଲ ନାଇଁ ଯିବିନି ଏଠି ଆରେ ମୋ କଥା ମାନେ ଚାଲି ଯାଉ ନା ନା ମାନ ମୋ କଥା ନେ ହୁଏ ତା ନିଜ ରାସ୍ତା ନିଜେ କର ଚାଲ ମାନ ମୋ କଥା ନେ ହୁଏ ତା ନିଜ ରାସ୍ତା ନିଜେ କର ଚାଲ କହିବା ଯିବିନି କଥା କଥାରେ ଅନେକ କଥା କହିଗଲେଣି ମ କହୁଛ ନା କଣ ଚରିତ୍ରହୀନ ହଁ ତମେ ଗୋଟେ ଚରିତ୍ରହୀନଟା ବୁଝ ଆରେ ତମକୁ ବାରମ୍ବାର କହୁଛି ମୁଁ ଭଲ ପାଉନି ବୋଲି ହାରିବାକୁ କାହିଁକି ମୋତେ ହଇରାଣ କରୁଛ କହିଲ ଦେଖ ଦିବ୍ୟା ମୋ କଥା ମାନେ ଚାଲିଯାଅ
ନା ମୁଁ ଯିବିନି। ମାନ ମୋ କଥା ନେ ହୁଏତା ନିଜ ରାସ୍ତା ନିଜେ କର। ମାନ ମୋ କଥା ନେ ହୁଏତା ନିଜ ରାସ୍ତା ନିଜେ କର। सତରେ पूरापूरी पागिल हेलुଣି बुझ तमे तो कहूँ तू भल पाऊनी बोले कहीं मो ठाक आसिले सତରେ मु चली जाइले केते बाट को जाइछांती तमे जीवन ने कहल ନାଇଁ ଯିବିନି। तमे जेते चेष्टा कले भी मु तुमको भल पाइबे माने जमार पाइबे ଆଲେ ବର୍ଷା ଆଲେ ମା ତମେ ମାନେ କାଇଁ କିଛି କହିଲ ମତେ ଆଲେ ବୋଇଲା ଖାଲି ମୁଁ ଏତେ କହୁଥିବି ନା ଜାଣିଛ ନା ଆମେ ଚାଲି ଅଛି ବୋଲି ସେ ଲାଜ କରୁছিল। ସତରେ ଖାଲି ତାହେଲେ ତମେ ମାନେ ଏଠି ଚାଲି ଯାଅଲୋ। ଚାଲିଯିବୁ ଲୋ। ହଁ ତମେ ଗଲେ ମୁଁ ତାଙ୍କୁ ଭଲ ଭାବରେ ଆଉ ଥରେ ପ୍ରଦାନ କରିବି। ଆଲେ ବିଶ ଭାଇ ଆମ ଜମାକୁ ପାଇଲ କଣ ହେଲା? ଆମେ ଯେମିତି ପାଇଲ ଆମ ରାଜ ଯେମିତି ନେଇକି ଯାଉନା ନେଇକି ଯିବୁ ନାଇଁ, ମୁଁ ଯିବିନି। ହେଲା। ଖାଇବ ମତେ ଏଇ କଣ ହେଲା ମୁଁ କଣ କହୁଛି ଗୋଟେ ବାଗୁଡି ବୋଲି ଖାଉ ଚୁପ କର। ଆରେ କେତେ ବୁଝେଇବି ଦିବ୍ୟା ତୁମକୁ ମୁଁ ତ କିଛି ବି ବୁଝିପାରୁନି। ଦେଖ ବାବା ତୁମେ ପ୍ରତାପଗଡ଼ ରାଜନନ୍ଦିନୀ ସତରେ ତମେ ସେ ଚିନ୍ତା କରନ୍ତୁନି। ଦେଖ ତମ ରାଜ୍ୟରେ ଗୋଟେ ପୁରୁଷ ଥିବ ତାକୁ ଭଲ ପାଇ ବସିବ। ବୀର ହଁ ଆମ ରାଜ୍ୟରେ ଅନେକ ଗୁଡ଼ିଏ ପୁରୁଷ ଅଛନ୍ତି ହେଲେ ହେଲେ ତମ ଭଳି ନାହାନ୍ତି। ସତ କହୁଛି ସତ କହୁଛି। ଆଉ ବୀର ଏ କଣ କଥା ମ ଯାହା ସହିତ ମୋର ମନ ଲାଗିଲା ମୁଁ ତାକୁ ସିନା ପ୍ରେମ କରିବି କହୁଛ ନା କଣ ଆଉ କୌଣସି ଜୀବକୁ ପ୍ରେମ କର ଏ କଣ କଥା? ଆଲୋ ତମେ ମତେ କେତେ ଭଲ ପାଉଛ କହିଲ? ମୁଁ ତମକୁ ହଁ ବହୁତ ଭଲ ପାଏ।
ପାଉଛ ହଁ ମୁଁ ସତରେ ଭଲ ପାଏ ପୁରା ମିଛ କହୁଛ ବୁଝି ସତ କହୁଛି ହେଲେ ମୁଁ ତୁମକୁ ଭଲ ପାଉନି ହେଲା ତମେ ଏଠୁ ଚାଲିଯାଅ ନା ମୁଁ ଯିବିନି ଯିବନି ହେ ବୀର କହିଲି ପରେ ଯାଅ କଥା ଟିକେ ଶୁଣ କଣ ଶୁଣିବି ଏଇ କଣ ତମରି ପାଇଁ ପୁରା ମୋ ଜୀବନ ରକ୍ଷା ହେଇଛି ତ ସେଠୁ କଣ ହେଇଗଲା କହିଲ ସେଠୁ କଣ ହେଇଗଲା ତମେ ଯାଅ ଯାଅ